ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୁଁ କିଛି ଦିନ ପୂର୍ବରୁ ଗୋଟେ ଫଳର ଫଟୋ ଏବଂ ଗୋଟିଏ ମଞ୍ଜିର ଫଟୋ ପୋଷ୍ଟ କରିଥିଲି। ଆପଣଙ୍କୁ ପଚାରିଥିଲି କେଉଁ ଫଳ ଏବଂ ଏଇଟା କେଉଁ ମଞ୍ଜି। ଦେଖିପାରୁଛନ୍ତି ଜଣେ ଭାଇ ସେହି ଫଳକୁ ଆଣିଛନ୍ତି, ଆମର କାଳିଆ ଭାଇ। ସେ ଫଳର ନାଁ ହେଲା କୁଚିଲା ଫଳ। କୁଚିଲା ଫଳକୁ ସେ ଆଣି କିପରି ଛଡ଼ଉଛନ୍ତି ଦେଖିପାରୁଛନ୍ତି। ଛଡ଼େଇକରି କେମିତି ମଞ୍ଜି ସଂଗ୍ରହ କରିଛନ୍ତି। ସେ ଗୋଟେ କାଠ ଦ୍ୱାରା ସେ ପିଟୁଛନ୍ତି। ତାପରେ ଆଉ ଜଣେ ଭାଇ ଆମର ଦେବ ବାବୁ, ସିଏ ବି କିଛି ଫଳ ସଂଗ୍ରହ କରିଛନ୍ତି। ସେ ଫଳକୁ ଫଟେଇ ଦେଉଛନ୍ତି ପ୍ରଥମ ଗୋଡ଼ରେ ମାଡ଼ିକିରି। ଦେଖିପାରୁଛନ୍ତି, ଦେଖୁଛନ୍ତି ଗୋଡ଼ରେ କିପରି ମାଡ଼ା ହେଉଛି, ଫାଟିଗଲା। ଏବଂ ତାପରେ ମଞ୍ଜି ବାହାର କରି ମଞ୍ଜିକୁ ଶୁଖାଇ କରି ବିକ୍ରି କରାଯିବ। ଜୟ ଜଗନ୍ନାଥ।